ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ଭଲରେ ଥାଆନ୍ତୁ। ଜଗନ୍ନାଥ କୃପାରୁ। ଭାତ ବସେଇଥିଲି, ଭାତ ଫୁଟୁଛି, ଟିକେ ସିମ୍ କରିଦେଉଛି, ଅଧିକ ଜୋର ଫୁଟୁଛି। ବାସନ ମାଜି ଦିଏ, ଯାଇକିରି ପଳେଇ ଯାଇଥିଲୁ ହସ୍ପିଟାଲ ମ୍ୟୁନିସିପାଲିଟି, ଆଉ ବାସନ ଧୋଇଲେ ହସ୍ପିଟାଲ ଯାଇଥିଲି ବିପି ମପେଇବା ପାଇଁ। ବିପି ଠିକ ଅଛି, ସୁଗର ଟେଷ୍ଟ କରିବାକୁ ଯାଇଥିଲି, ସୁଗର ବି ଠିକ ଅଛି, ନର୍ମାଲ, ସବୁ ନର୍ମାଲ ଅଛି। ଇସିଜି କଲି, ଇସିଜି ଠିକ ଅଛି, ସବୁ ରିପୋର୍ଟ ଠିକ ଅଛି। ମାସ ଦେଢ଼ ମାସରେ ସବୁ ଟେଷ୍ଟ କରୁଛି, ଆଉ କିଛି ରୋଗ ନାହିଁ। ହେଲେ ବି ସମୟ ବୟସ ହେଇଗଲାଣି, ସେଥିପାଇଁ ଡାଲମା ବସଉଛି। ଡାଲମା ବସେଇବି, ବାଇଗଣ ଭାଜିବି, ପୋଟଳ।
ପୋଟଳ ଝୁଡ଼ୁଙ୍ଗ ଛୁଇଁ ଆଳୁ ହରଡ଼ ଡାଲି ଡାଲମା କରିବି ଭାତ କରିବି ଭଜା କରିବି। ପରିବା କାଟି ଦେଇଛି ଏଠି ପାଣି ଦେଇଦେଇଛି ପରିବା କାଟିକି ପକାଇ ଦେଉଛି। ହରଡ଼ ଡାଲି ପକାଇ ଦେଉଛି। ଭାତ ଫୁଟିଗଲାଣି ହାଫ ଚାମଚ ହଳଦୀ ପକାଇ ଦେଲି। ଗୋଟାଏ ଚାମଚ ଲୁଣ ସ୍ୱାଦ ଅନୁସାରେ ବାଇଗଣ କାଟି ଦେଇଛି ଭଜା କରିବି। ପରିବା ଫ୍ରିଜରେ ରଖିଦିଏ। ତେଲ ପକାଇ ଦେଲି ଫାଷ୍ଟ ଜିରା ପକାଇ ଦେଲି ଜିରା ଫୁଟିଲାଣି ପିଆଜ ମାଖିଲି
ତାପରେ ସିଝିକି ରହିଛି ଛୁଙ୍କ କରିଦେଉଛି। ତେଲ ପକାଇ ଦେଉଛି, ଜିରା ପକାଇଲି, ପିଆଜ ଗୋଟେ କାଟିକି ରଖିଥିଲି ପକାଇଦେଲି, ଆସ୍ତେ ଲୁଣ ପକାଇଦେଲି, ହଳଦୀ ଅଧ ଚାମଚ ପକାଇଦେଲି, ଲେୟର କରାଇ ଦେଉଛି ସିଝିବା ପାଇଁ। ଭାତ ହେଇଗଲାଣି, ଭାତ ଗାଳି ଦେଉଛି, ଭାତ ହେଇଗଲା, ଡାଲମା ହେଇଗଲା, ଭଜା ବସିଛି, ଭଜା ହେଇଗଲେ ଖାଇବ। ଆଜି ହସ୍ପିଟାଲ ଯାଇଥିଲି ତ ମୁଁ ଆସିକି ଭଲ ଲାଗୁନି କାମ କରିବାକୁ, ଯାହା ହେଲେ ରୋଷେଇ କରି ଖାଇବାକୁ ପଡ଼ିବ ନା, ଆଉ କିଏ ଅଛି, ବହୁତ ନାହିଁ କିଏ ନାହିଁ, ଝିଅ ତ ଶାଶୁଘରକୁ ଗଲା, ଆଉ କେଉଁଠି କିଏ କରିଦେବ, ନିଜେ କରିକି ଖାଇବ, ବୋଉ ଆସିବା ଯାଏ ଅପେକ୍ଷା କରିଛି ଆଉ, ବୋଉ ଆସିଲେ ରୋଷେଇ କରିକି ଦେବ ଖାଇବି, ଯିଏ ତ ରୋଷେଇ କରିକି ଦେଉଥିଲା ସେ ଶାଶୁଘରକୁ ଗଲା, ବାହାଘର ହେଇଗଲା। ଆଉ ଟିକେ ପୋଡ଼ ପୋଡ଼ ହେବ, ସିଝିଗଲାଣି ହେଲେ ଆଉ ଟିକେ ଜରିବ ଆଉ ଭଜାଟା। ଭଜା ହେଇଗଲାଣି, ଭଜା ବନ୍ଦ କରିଦେଉଛି,
ବାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ। ଆଗାମୀ ଭିଡ଼ିଓରେ ଦେଖା।